ଅଭିନନ୍ଦନ ଅଭିନନ୍ଦନ ମାରିଦେଲା ନରେନ୍ଦ୍ର ମୋଦି ମାରିଦେଲା ବିଚରା ନିରୀହ ମୋହନ ମାଝୀ କଣ କରିବ ରେଟ୍ ସାଡୁ ବଢିଛି ଚାଉଳ ରେଟ୍ ଚୁଡ଼ା ରେଟ୍ ଅଟା ରେଟ୍ ଡାଲି ରେଟ୍ ଡିଜେଲ ରେଟ୍ ପେଟ୍ରୋଲ ରେଟ୍ ଗ୍ୟାସ୍ ରେଟ୍ ଏ ନିରୀହ ଲୋକ ଟିକେ କଣ କରିବ ନବୀନ ପଟ୍ଟନାୟକ ଧନ୍ୟବାଦ ଆଜି ଡାକି ଯାଇଛି ସାରା ଓଡ଼ିଶାରୁ ଆସୁଛନ୍ତି ସେମାନେ ଚାରିଆଡ଼େ ପ୍ରୋଟେଷ୍ଟ କରୁଛନ୍ତି ଆମକୁ ବଞ୍ଚାଅ ପରିବା ରେଟ୍ ବଢ଼ିଲା ତେଲ ରେଟ୍ ବଢ଼ିଲା ଡିଜେଲ ରେଟ୍ ବଢ଼ିଲା ଗ୍ୟାସ୍ ରେଟ୍ ବଢ଼ିଲା ଅଟା ରେଟ୍ ବଢ଼ିଲା ଆମେ ବଞ୍ଚିବୁ କେମିତି ଧନ୍ୟବାଦ ଆଉ ତମେ କାଲି ଆଜି ତାଙ୍କର ଆନ୍ଦୋଳନ ଆଜି ସରକାର ରେଟ୍ 10 ଟଙ୍କା ବଢ଼େଇ ଦେଲା ଆଳୁ ଲଜ୍ଜା ଘୋର ଲଜ୍ଜା ତେଣୁକୁ ନବୀନ ପଟ୍ଟନାୟକ ଧନ୍ୟବାଦ ଆଜି ସେ ପ୍ରୋଟେଷ୍ଟ କରୁଛି ତା କର୍ମୀମାନଙ୍କୁ ଡାକି ସେଟା ଭଲ ଭଲ ମୋହନ ମାଝୀ ଭଲ ଲୋକ ପରା ଆରେ ଖାଇବା ହେଲାଣି ଯଦି ଡେରି ହେଇଥିବ ସେ କହିଥିବ ବଢ଼ିଆ ଲୋକ ପରା ଖାଦ୍ୟପ୍ରେମୀ ଆମେ ସବୁ ଖାଦ୍ୟପ୍ରେମୀ ସେ ମୋ ସାଥିରେ 15 ବର୍ଷ MLA ସାରା ଇଣ୍ଡିଆ ବୁଲିଛୁ ଆମେ ଖାଦ୍ୟ ଖାଇବାକୁ ସେ ଭଲ ପାଏ ଆମକୁ ଭଲ ପାଏ ହଁ ହେଇଥିବ ଯଦି ଖାଦ୍ୟ ଯଦି ନ ହେଇଛି ଜଲ୍ଦି କରିଦିଅ ମୁଁ ଖାଇଲେ ଅନ୍ୟ ପ୍ରୋଗ୍ରାମକୁ ଯିବି ବଢ଼ିଆ ଲୋକ ସେ ମୋହନ ମାଝୀ ବଢ଼ିଆ ଲୋକ ସେଟା ବଢ଼ିଆ କରିଛି କାରଣ ବାଳ ଗୁଡ଼ାକ ସାଇଜ୍ ହବ କେମିତି ପାଣ୍ଡିଆଟା ରଖିଥାଏ ସବୁବେଳେ ସେ ପ୍ୟାକେଟରେ ସବୁବେଳେ ଏମିତି କୁଣ୍ଡେଇକି ସାଇଜ୍ କରେ ବଢ଼ିଆ ଲୋକ ନାଇଁ ସୁପ୍ରିମକୋର୍ଟ କରିଦେଇଛି ଯେପର୍ଯ୍ୟନ୍ତ ତମର ମନରେ ପ୍ରେମ କରୁଛ ସେଥିରେ ଯଦି ତମେ କୋଉ ହୋଟେଲରେ ଶୋଇବ କିଛି ଅସୁବିଧା ନାହିଁ ମନରେ ଭଲ କରୁଥିବ ଆଉ ତମେ ଉପରେ କରିବ ସେଥିପାଇଁ ଆଲାଉ ନାହିଁ ସେ ପରା ସୁପ୍ରିମକୋର୍ଟ କରିଛି 18 ବର୍ଷ ଏଜ୍ ହେଇଥିବ ମନେକର ତମେ ଇଏ ଗୋଟେ ନାରୀ ମୁଁ ଗୋଟେ ନର ଆମ ଦୁଇ ଜଣର ପ୍ରେମ ନିବିଡ଼ ଆମେ ଏକାଠି ଶୋଇପାରିବୁ କିଛି ଅସୁବିଧା ନାହିଁ ଆଉ ଗୁଡ଼ାକ ଅଧିକା କହିବାଟା ଭଲ ହେବନି ସୁପ୍ରିମକୋର୍ଟ ଅର୍ଡରକୁ ମାନିକି ଚାଲିବାକୁ ପଡ଼ିବ ଯଦି ପ୍ରେମ କରୁଛ ପକ୍କା ପ୍ରେମ କର ଏକାଠି ଶୁଅ।